ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଏଇ ଯେଉଁ ଭିଡ଼ିଓ ମୁଁ ଆଜି ସେୟାର କରୁଛି, ଏଇଟା ଆକ୍ଚୁଆଲି କାଲିର ଭିଡ଼ିଓ। କାଲି ଥିଲା ଏକାଦଶୀ। ଏକାଦଶୀରେ ମୁଁ ଯେଉଁ ପୂଜା କରିଥିଲି, ଯାହା ଯେମିତି କରିଥିଲି, ସେଇ ଭିଡ଼ିଓକୁ ମୁଁ ଆଜି ସେୟାର କରୁଛି, କାହିଁକିନା କାଲି ମୁଁ ସେୟାର କରିପାରିନଥିଲି। ତ ଏକାଦଶୀରେ ପ୍ରଥମେ ମୁଁ ସକାଳୁ ସକାଳୁ ଉଠିକି ଯାଇଥିଲି ଫୁଲ ତୋଳିବାକୁ। ଏଇଠି ମୋର ହ୍ୱାଇଟ୍ କଲର୍ ରୋଜ୍ ଫୁଟିଥିଲା, ଯାହାକୁ ମୁଁ ନିଜେ ଲଗେଇଥିଲି। ଆଉ ନିଜେ ଲଗେଇକି ଫୁଲ ତୋଳିବାର ଯେଉଁ ମଜା ନା, ସେ ଯେଉଁ ଖୁସି, ସେ ଆନନ୍ଦ କେଉଁଠି ପାଇବେନି। ତ ମୋତେ ବି ତ ବହୁତ ଭଲ ଲାଗେ ଗଛ ଲଗେଇକି, ତା କେୟାର ନେଇକି, ତା ଦେହରେ ଫୁଲ ଫୁଟିଲେ ମୋ ମନ ପୁରା ଖୁସି ହେଇଯାଏ। ଏଇଠି ମୁଁ ସବୁ ଫୁଲ ତୋଳିକି ଠାକୁରଙ୍କ ପୂଜା ପାଇଁ ପ୍ରସ୍ତୁତ କରିଦେଇଥିଲି। ଆଉ ଏଇଠି ମୁଁ ପୂଜା ବି କରିଦେଇଥିଲି, କାହିଁକିନା ସକାଳର ପ୍ରଥମ କାମ ହେଲା ନିତ୍ୟକର୍ମ ସାରିକି ପ୍ରଥମେ ଠାକୁରଙ୍କ ସେବା କରିବା। ତ ମୁଁ ବର୍ତ୍ତମାନ ମୋର ସେଇ କାମ ଷ୍ଟାର୍ଟିଂ କରିଦେଇଛି। ଆଜି ଥିଲା ଏକାଦଶୀ। ଏକାଦଶୀରେ ମୁଁ ପ୍ରଭୁଙ୍କୁ ଏମିତି ପୂଜା କରିଥିଲି, ଯାହାକି ପୂଜା ସରିବା ପରେ ମୁଁ କିଛି ଭିଡ଼ିଓ ସୁଟ୍ କରିଦେଇଥିଲି, ଯାହାକି ଆପଣମାନଙ୍କୁ ଦେଖାଇ ପାରିବି। ଆଉ ମୋ ପୂଜାରେ ବିଶେଷ କିଛି, ମାନେ ବିଶେଷ କିଛି ଇଏ କରିନି, ତଥାପି ଯାହା ଯେତିକି କରିଛି ବହୁତ ଖୁସିର ସହକାରେ କରିଛି। ଆଉ ଏଇଠି ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥ। ଆଜି ତାଙ୍କର ଏକାଦଶୀ ତିଥି ଥିଲା, ଆଉ ଏକାଦଶୀ ତିଥିକୁ ପ୍ରଭୁ ବହୁତ ଭଲ ପାଆନ୍ତି। ଆଉ ଇଏ ହେଉଛନ୍ତି ମୋ ଗୋପାଳ, ଯାହାଙ୍କୁ ମୁଁ ଶୃଙ୍ଗାର କରିଦେଇଥିଲି ସିନ୍ଦୁର ଚନ୍ଦନରେ। ମୋ ଗୋପାଳ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ମୋ ଗୋପାଳ। ଆଉ ଏଇଠି ଆମର ପୂଜା ସମ୍ପନ୍ନ ହେଇଯାଇଛନ୍ତି। ଏଇଠି ମୋ କୃଷ୍ଣ ଆଉ ମା ରାଧା ବସିଛନ୍ତି, ତାଙ୍କୁ ବି ମୁଁ ବେଶ ଶୃଙ୍ଗାର କରିଥିଲି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ପୂଜା ହିଁ ଏତିକିରେ ସମ୍ପନ୍ନ ହେଇଗଲା। ପୂଜା ସରିବା ପରେ ତାପରେ ମୁଁ ସିଧା ଯାଇଥିଲି ଆମ ବାହାରେ ରଖେଇ ଲଗେଇଥିବା ଗୋଟେ ଛୋଟ ଗାର୍ଡ଼େନ୍ କରିଛୁ ଆମେ। ତ ସେଇଠି ଏଇଠି ଆଈ ବସିକି କହୁଛି, "ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ," ଏମିତି ସେ କହୁଥିଲା। ତା କଥା ଶୁଣିଥାନ୍ତି, କିନ୍ତୁ ସେ ଯେମିତି କହୁଥିଲା ମୁଁ ସାଉଣ୍ଡ ଅଫ୍ କରିଦେଇଥିଲି। ତ ଏଇଠି ମୁଁ ଆସିଛି ବିନ୍ସ ତୋଳିବାକୁ। ବିନ୍ସ, ଝୁଡ଼ଙ୍ଗ, ଶାଗ ଆମର ସବୁ ଏମିତି ଲାଗିଛି। ତ ମୁଁ ଭାବୁଥିଲି ପୁଳାଏ ଖଣ୍ଡେ ବାହାରିବ, ସେଥିପାଇଁ ଗୋଟେ ବଡ଼ ଜାଗା ନେଇକି ଯାଇଥିଲି, କିନ୍ତୁ ବାହାରିଲା ବହୁତ କମ୍। ଆଉ ଏଇଠି ମୁଁ ଝୁଡ଼ଙ୍ଗ ତୋଳୁଛି ନିଜେ। ତାପରେ ମୁଁ ନେଇକି ଆସିଥିଲି ଘରକୁ। ଆଣି ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ବିନ୍ସ, ଝୁଡ଼ଙ୍ଗ ହେଇଗଲା ସିଝା, ମାନେ ଅଲରେଡ଼ି ସେ ହେଇଗଲା, ରୋଷେଇ ହେଇଗଲା। ସେ ରହିଲାନି ବେଶୀ ସମୟ, ବାହାରେ ଭାତ ବସିଥିଲା। ତାପରେ ମୁଁ ଘରକୁ ଆସିଲା ପରେ ଗୋଟେ ଖୁସି ହେଇଗଲି ବହୁତ, କାହିଁକିନା ମହାପ୍ରସାଦ ମନ୍ଦିରରୁ ଆସିଥିଲା ପ୍ରସାଦ। କାଲି ଏକାଦଶୀ ତିଥିରେ ଖେଚୁଡ଼ି ଭୋଗ ଆସିଥିଲା ଶିବ ମନ୍ଦିରରୁ। ମୁଁ ଖୁସି ହେଇଗଲି। ଏଇଠି ଭାଉଜ ବାଇଗଣୀ ତିଆରି କରୁଥିଲେ। ତାପରେ ଏଇଠି ଆମର ପରିବା ସବୁ କାଟିକି ସେ ତାଙ୍କ ରୋଷେଇବାସ ଡ୍ୟୁଟିରେ ଲାଗିଯାଇଥିଲେ। ତାପରେ ଆଈ ଏଇଠି ଖାଉଥିଲା, ପୁଣି କହିଲା, "ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ।" ତାର ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଆଉ ତା କହିଲେ ହସିବାକୁ, ସେ କାଶିଦେଲା ବିକ୍ରିୟାକି। ତ ଏଇଠି ଆମେ ମିଶିକି ସମସ୍ତେ ଖାଉଥିଲୁ। ଏଇଠି ଭାଉଜଙ୍କର ମୋର ଖାଉଥିଲୁ। ମୁଁ ଅରୁଆ ପଖାଳ ସହିତ ଭଜା ଖାଉଥିଲି। ତ ସମସ୍ତେ ଖୁସିରେ ଥାଆନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।